ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଓମ୍ ନମସ୍ତେ। ଆସନ୍ତୁ, ଆଜି ଆଲୋଚନା କରିବା ସତ୍ୟ ଅସତ୍ୟର କଥନ ଶାସ୍ତ୍ର ଅନୁସାରେ କିପରି କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି, ସତ୍ୟಂ ବଦ ଧର୍ମಂ ଚର ମାନୃତಂ ବଦ। ସତ୍ୟ କଥା କୁହ ଏବଂ ଆଚରଣରେ ଧର୍ମ ଅନୁଷ୍ଠାନ କର, ମିଥ୍ୟା କଥନ କର ନାହିଁ। ଋଗ୍ବେଦରେ ମଧ୍ୟ କୁହାଗଲା, ଅକ୍ଷିର୍ମା ଦିବ୍ୟ, ଜୁଆ ଖେଳ ନାହିଁ। ଏହିପରି ଆମର ଧର୍ମଗ୍ରନ୍ଥମାନଙ୍କରେ ଉପଦେଶ କରାଯାଇଛି। କୌଣସି ବି ଧର୍ମଶାସ୍ତ୍ରରେ ଏପରି କୁହାଯାଇ ନାହିଁ କି ତୁମେ ଚୋରି କର, ଜୁଆ ଖେଳ, ହିଂସା ଆଚରଣ କର, ମିଥ୍ୟା କୁହ। ଏପରି କୁହାଯାଇ ନାହିଁ। କାହିଁକି ନା ଏହି ଆଚରଣ ପାପ ଆଚରଣ ଅଟେ, ଅଶୁଭ କର୍ମ ଅଟେ, ଯାହାର ଫଳ ଦୁଃଖ ହିଁ ଦୁଃଖ ଅଟେ। ଆମର ଶାସ୍ତ୍ର ସତ୍ୟ ସିଦ୍ଧାନ୍ତ ଉପରେ ଆଧାରିତ ଏବଂ ଈଶ୍ୱର ମଧ୍ୟ ସତ୍ୟ ସ୍ୱରୂପ ଅଟନ୍ତି। ବେଦାନ୍ତ ଦର୍ଶନରେ କୁହାଗଲା, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ତ ଯେତେବେଳେ ଆମର ଶାସ୍ତ୍ରରେ ସତ୍ୟ କହିବା ପାଇଁ କୁହାଯାଇଛି, ତେବେ ଆମେ ଦୈନନ୍ଦିନ ଜୀବନରେ କେବେ ନା କେବେ ମିଥ୍ୟା କହିଥାଉ। ଏପରି କାହିଁକି କରିଥାଉ ନା ଆମର ସ୍ୱାର୍ଥ ସିଦ୍ଧି ନିମନ୍ତେ ବା କୌଣସି ଲୋଭର ବଶବର୍ତ୍ତୀ ହୋଇ କିମ୍ବା ମିଥ୍ୟା କହିବାର ଅଭ୍ୟାସ କାରଣରୁ ଆମେ ମିଥ୍ୟାର ଆଶ୍ରୟ ନେଇଥାଉ ଏବଂ କହିଥାଉ, ଯଦି ମିଛ କହିବା ଦ୍ୱାରା ଅନ୍ୟର ରକ୍ଷା ହେଉଛି, ଅନ୍ୟର ଉପକାର ହେଉଛି, ତେବେ ମିଛ କହିବା ପାପ ନୁହେଁ, ମିଛ କହିବା ଦୋଷାବହ ନୁହେଁ। ପରନ୍ତୁ ନା, ମିଥ୍ୟା ସବୁବେଳେ ମିଥ୍ୟା ଏବଂ ଏହା ଦୋଷ ଅଟେ। ଏହାର ଫଳ ବା ପରିଣାମ ସଦାସର୍ବଦା ଦୁଃଖ ଅଟେ। ହଁ, ଅନ୍ୟର କଲ୍ୟାଣ ବା ଉପକାର ରକ୍ଷା କରିବା ପାଇଁ ଯଦି ଆମେ ମିଛ କହୁଛେ, ତ କଲ୍ୟାଣ ପାଇଁ ଆମକୁ ଯେଉଁ ପୁଣ୍ୟକର୍ମର ଫଳ ସୁଖ ରୂପରେ ମିଳେ, ତ ମିଛ କହିବାର ଫଳ ଆମକୁ ଦୁଃଖ ରୂପରେ ପ୍ରାପ୍ତ ହୋଇଥାଏ। ଆମେ ଅନ୍ୟର ଉପକାର କରିଛେ ବୋଲି ମିଛ କହିବା ରୂପକ ପାପକର୍ମଟି କେବେ କ୍ଷମାଯୁକ୍ତ ହୁଏ ନାହିଁ ବା ମାଫ କରିଦିଆଯାଏ ନାହିଁ ବା ଈଶ୍ୱର ଛୁଟ କରନ୍ତି ନାହିଁ। ତ ସତ୍ୟକୁ କିଭଳି ଭାବରେ ଆମେ ସତ୍ୟ କହିବା ଆଉ କେଉଁଭଳି ଅସତ୍ୟ କହିବା ନାହିଁ, ତାହା ସ୍ମୃତିଶାସ୍ତ୍ରରେ ମନୁ ମହାରାଜ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଶ୍ଲୋକଟି ହେଉଛି, ସତ୍ୟମ ବ୍ରୂୟାତ୍ ପ୍ରିୟಂ ବ୍ରୂୟାତ୍ ନ ବ୍ରୂୟାତ୍ ସତ୍ୟମ ଅପ୍ରିୟಂ ପ୍ରିୟಂ ଚ ନ ଅନୃତಂ ବ୍ରୂୟାତ୍ ଏଷ ଧର୍ମଃ ସନାତନଃ। ସତ୍ୟ କହିବା ଉଚିତ ଏବଂ ସତ୍ୟକୁ କିପରି କହିବା ଉଚିତ ନା ପ୍ରିୟ ବାକ୍ୟରେ କହିବା ଉଚିତ। ପ୍ରିୟ ଅର୍ଥାତ କୋମଳ ଓ ମଧୁର ବାଣୀରେ କହିବା ଉଚିତ, ଯାହା ଅନ୍ୟର କଲ୍ୟାଣ ବା ହିତକାରକ ହୋଇଥିବା ଦରକାର। ସତ୍ୟ କହିବାର ଏହା ତାତ୍ପର୍ଯ୍ୟ ନୁହେଁ ଯେ ଏକଦମ କଠୋର ଭାଷାରେ ରୁକ୍ଷ ଭାବରେ କହିବା। ଏବଂ ପରବର୍ତ୍ତୀ ପଦରେ କୁହାଗଲା, ନ ବ୍ରୂୟାତ୍ ସତ୍ୟମ ଅପ୍ରିୟମ। ସତ୍ୟ କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଅପ୍ରିୟ ସତ୍ୟ କଥା କହିବା। ଅପ୍ରିୟ ସତ୍ୟ ମାନେ, ଧରାଯାଉ ମୁଁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ଏହା ସତ୍ୟ, ମୋ ପାଇଁ ସତ୍ୟ, ଆପଣଙ୍କ ପାଇଁ ସତ୍ୟ, ସମସ୍ତଙ୍କ ପାଇଁ ସତ୍ୟ ଯେ ମୁଁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ପରନ୍ତୁ ମୋତେ ଅନ୍ଧ ନାମରେ ସମ୍ବୋଧନ କରିବା, ଅନ୍ଧକୁ ଅନ୍ଧ କହିବା, ଏହା ହେଉଛି ଅପ୍ରିୟ ସତ୍ୟ ଅଟେ। ଏହିପରି ବାକ୍ୟର ବ୍ୟବହାର ଆମେ କରିବା ନାହିଁ। ଯଦି ଏହି ନାମରେ ସମ୍ବୋଧନ କରାଯାଏ, ତେବେ ଏହା ଶ୍ରୁତିକଟୁ ହୁଏ ଏବଂ ଏହି ଶବ୍ଦ ମନରେ ଦୁଃଖ ଉତ୍ପନ୍ନ କରେ। ସୁତରାଂ ଅପ୍ରିୟ ସତ୍ୟ କଥନ କହିବା ପାଇଁ ଆମର ଶାସ୍ତ୍ର ମନା କରିଛନ୍ତି। ପୁନଶ୍ଚ କୁହାଗଲା, ପ୍ରିୟಂ ଚ ନ ଅନୃତಂ ବ୍ରୂୟାତ୍। ଆମେ ପ୍ରିୟ ବାକ୍ୟ ବା ମଧୁର ବାକ୍ୟ ବା କୋମଳ ଗଳାରେ ସତ୍ୟକୁ କହିବା ପାଇଁ ନିର୍ଦ୍ଦେଶ କରାଗଲା, କିନ୍ତୁ ଅନୃତମ ଅର୍ଥାତ୍ ମିଥ୍ୟା, ମିଥ୍ୟାକୁ କେତେ ନରମ ଗଳାରେ, କେତେ ମଧୁର ସ୍ୱରରେ, କେତେ କୋମଳ ସ୍ୱରରେ କହିଲେ ବି ମିଥ୍ୟା କେବେ ସତରେ ପରିଣତ ହୋଇଯିବ ନାହିଁ ବା ଏହାର ପରିଣାମ କେବେ ଦୁଃଖ ବ୍ୟତୀତ ସୁଖ ରୂପରେ ପରିବର୍ତ୍ତିତ ହେବ ନାହିଁ। ଏହା ହିଁ ସତ୍ୟ ଶାଶ୍ୱତ ଧର୍ମ ଅଟେ। ଅର୍ଥାତ୍ ସତ୍ୟ କହିବା, ପ୍ରିୟ ହିତକାରୀ ବାକ୍ୟ କହିବା, ଅପ୍ରିୟ ସତ୍ୟ କଥନ କରିବା ନାହିଁ। ଆଉ କୋମଳ ସ୍ୱରରେ ମିଥ୍ୟାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସତ୍ୟରେ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ କଦାପି ମିଛ କହିବା ନାହିଁ। ସତ୍ୟର ଆଚରଣ ହିଁ ଯୋଗ ଅଟେ। ସତ୍ୟ ଆଚରଣ ହିଁ ସକଳ ଫଳ ପ୍ରାପ୍ତିର ମୂଳ ଆଧାର ଅଟେ। ଯୋଗ ଦର୍ଶନରେ କୁହାଗଲା, ସତ୍ୟ ପ୍ରତିଷ୍ଠାୟଂ କ୍ରିୟାଫଳମ୍ ଆଶ୍ରୟତ୍ୱം। ମନ, ବାଣୀ, ଶରୀରରେ ସତ୍ୟ ଆଚରଣ କରୁଥିବା ବ୍ୟକ୍ତି ଯୋଗୀ ବା ସାଧକ। ତାଙ୍କର ସମସ୍ତ କର୍ମ ଉତ୍ତମ ଫଳକୁ ପ୍ରାପ୍ତ ହୋଇଥାନ୍ତି। ଏପରି ଯୋଗୀଙ୍କର ବାଣୀ ଯଥାର୍ଥ ବାଣୀ, ନିଷ୍ପାପ ବାଣୀ, ସତ୍ୟ ବାଣୀରେ ପରିଣତ ହୋଇଯାଏ। ଅର୍ଥାତ୍ ତାଙ୍କର ବାଣୀ ଫଳପ୍ରଦ ହୋଇଯାଏ। ତ ସତ୍ୟ ଆଚରଣ ଦ୍ୱାରା ମନ ଏକ ଅଦ୍ଭୁତ ଶାନ୍ତି, ପ୍ରସନ୍ନତା ଏବଂ ପରିଶେଷରେ ସତ୍ୟ ସ୍ୱରୂପ ପରମାତ୍ମାଙ୍କର ପ୍ରାପ୍ତି କରିବାରେ ସାହାଯ୍ୟ କରିଥାଏ। ଇତି ଓମ୍ ସମ୍।